ତା ପାଇଁ ମୋ ମନରେ ଏମିତି କିଛି ଭଲ ପାଇବା ଥିଲା, ତା ପାଇଁ କିଛି ବି କରିପାରିଥାନ୍ତି। କିନ୍ତୁ ଶେଷରେ ଏଇଟା ଶୁଣିବାକୁ ମିଳିଲା, ସିଏ ମୋ ସହିତ ଖୁସିରେ ନାହିଁ। ଆରେ ମୋ ଧନ, ଭଲ ପାଇବାଟା ତ ତୋ ପାଇଁ ଖେଳନା ଥିଲା। ତୁ ଛାଡ଼ିକି ଗଲାବେଳେ ମୁଁ କ'ଣ ତୋତେ ରଖିପାରିଲି, ନା ମୋ ଭଲ ପାଇବାକୁ ରଖିପାରିଲି? ମୋର ଭୁଲ ଖାଲି ଏତିକି ଥିଲା, ଯେତେବେଳେ ସମସ୍ତେ ଭାଗ୍ୟର କବାଟ ପାଖରେ ଛିଡ଼ା ହୋଇ ଖୁସି ମାଗୁଥିଲେ, ମୁଁ ତୋତେ ମାଗିଲି। ଶୁଣ ଧନ, ତୁ ମୋର ବହୁତ ପାଖକୁ ଆସିକି ମୋତେ ବୁଝେଇ ଦେଇ ଚାଲିଗଲୁ କି ଦୂରକୁ କେମିତି ଯାଆନ୍ତି। ସେ ତ ଆଗରୁ ଭାବି ନେଇଥିଲା ମୋଠୁ ଦୂରେଇ ଯିବ ବୋଲି। ବାସ୍ ତାକୁ ଗୋଟେ ଛୋଟ ବାହାନା ଦରକାର ଥିଲା ମୋଠୁ ଅଲଗା ହୋଇଯିବା ପାଇଁ। ଶୁଣ ଧନ, ଯଦି ତୁ ଭାବୁଛୁ ନା ମୁଁ ତୋଠୁ ଦୂରେଇ ଗଲେ ତୁ ବହୁତ ଖୁସିରେ ରହିବୁ, ତାହେଲେ ହଁ, ମୁଁ ତୋଠୁ ଦୂରେଇ ଯିବି, ବାସ୍ ତୋ ଖୁସି ପାଇଁ।